ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 12 ଜୁଲାଇ ସୋମବାର ସନ୍ଧ୍ୟାବେଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି। ନମ୍ବର 1ରେ ସୁନୀଲ ସେଟ୍ଟୀଙ୍କ ବିଲ୍ଡିଂ ସିଲ୍। ପୁଣି ଥରେ ମୁମ୍ବାଇରେ କରୋନା କାୟା ମେଲାଇଲାଣି। ଗତ କିଛି ଦିନ ପୂର୍ବରୁ ସଂକ୍ରମଣକୁ ସଂଖ୍ୟା ହ୍ରାସ ପାଉଥିବା ବେଳେ ଗତ ସପ୍ତାହରୁ ପୁଣି ଥରେ ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ବର୍ତ୍ତମାନ ମହାରାଷ୍ଟ୍ର ଓ କେରଳ ଅଧିକ କରୋନା ମାମଲା ଚିହ୍ନଟ ହେଇଛି। ଇତିମଧ୍ୟରେ ବଲିଉଡ ଅଭିନେତା ସୁନୀଲ ସେଟ୍ଟୀଙ୍କ ବିଲ୍ଡିଂକୁ ସିଲ୍ କରିଦିଆଯାଇଛି। ମୁମ୍ବାଇରେ ଆଲ୍ଟାମାଉଣ୍ଟ ରୋଡ୍ ସ୍ଥିତ ପୃଥ୍ୱୀ ଆପାର୍ଟମେଣ୍ଟରେ ଅତ୍ୟଧିକ କରୋନା ମାମଲା ଚିହ୍ନଟ ହେବା ପରେ ଏହି ବିଲ୍ଡିଂକୁ ସିଲ୍ କରିଦିଆଯାଇଛି। ନମ୍ବର 2ରେ ନେଟୱାର୍କ ଆସୁନଥିଲା ବେଳେ ନୂଆ ବାଟ ଦେଖାଇଲେ ସମ୍ବଲପୁର ଜମନକିରା ବ୍ଲକ ଶିରଡ଼ା ଗାଁ ସ୍କୁଲର ଶିକ୍ଷକ। ପାହାଡ଼ ଉପରେ ଚଢ଼ି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାରେ ମହଲା ସ୍କୁଲ ହେବା ନେଇ ଚର୍ଚ୍ଚା ଚାଲିଛି। ଏପରି ହେଲେ ନେଟୱାର୍କ ନଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ଶିକ୍ଷକ। ଏନେଇ ଗଣଶିକ୍ଷା ବିଭାଗ ସୂଚନା ପ୍ରସ୍ତୁତ କରିଥିଲା ବେଳେ ସମ୍ବଲପୁର ଜମନକିରା ବ୍ଲକ ଶିରିଡ଼ା ଗାଁରୁ ଆସିଛି ଏକ ନିଆରା ଖବର। ଗାଁରେ ନେଟୱାର୍କ ଆସୁନଥିବାରୁ ପାହାଡ଼ ଉପରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ନମ୍ବର 3ରେ ସେଲ୍ଫି ନେବା ସମୟରେ ବଜ୍ରାଘାତରେ ଗଲେ 11 ଜଣଙ୍କ ଜୀବନ। ସେଲ୍ଫି ହେବ କାଳ। ସେଲ୍ଫି ନେବା ସମୟରେ ବଜ୍ରାଘାତରେ ଚାଲିଗଲା 11 ଜଣଙ୍କ ଜୀବନ। ଆମର ପ୍ୟାଚ୍ ନିକଟରେ ବର୍ତ୍ତମାନ ଯୋଗୁଁ ମୋଟ 11 ଜଣ ପ୍ରାଣ ହରାଇଥିଲା ବେଳେ ଅନେକ ଲୋକ ଗୁରୁତର ଆହତ ହେଉଛନ୍ତି। ରାଜସ୍ଥାନ ରାଜଧାନୀରେ ଜୟପୁରରେ ପ୍ରବଳ ବର୍ଷା ହେଉଥିବା ବେଳେ ଲୋକମାନେ ଏକ ୱାଚ୍ ଟାୱାର ସେଲ୍ଫି ନେବାକୁ ବ୍ୟସ୍ତ। ନମ୍ବର 4ରେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 3 ଦିନ ଯାଏ ଛେଚିବ। ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍। ଏବେ ଲଗାଣ କିମ୍ବା ବର୍ଷା ହେବା ସମ୍ଭାବନା କ୍ଷୀଣ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଆସନ୍ତା 3 ଦିନ ଭିତରେ। ମାତ୍ର ଏଥିରେ ବର୍ଷା ନିଅଣ୍ଟିଆ ସ୍ଥିତି ଦୂର ଦେଖି 20 ତାରିଖ ପୂର୍ବରୁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା କମ୍। ପାଣିପାଗ ବିଭାଗ କହିଛି, 12 ତାରିଖ ସୋମବାର ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ ଓ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା ଅଛି। ନମ୍ବର 5ରେ ଯୁକ୍ତ 2 ମୂଲ୍ୟାୟନ, 15 ସୁଦ୍ଧା ପ୍ରାକ୍ଟିକାଲ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପରତା ପ୍ରକାଶ କରିଛି। ପରିଷଦ ପରୀକ୍ଷା ନିୟନ୍ତ୍ରିତ ସମସ୍ତ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆସନ୍ତା 15 ତାରିଖ ସୁଦ୍ଧା କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ମାର୍କ ତାଲିକା ସାମ୍ସ ଇ ସ୍ପେସ୍ରେ ଅପଲୋଡ଼ କରିବାକୁ କୁହାଯାଇଛି। ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଲିଙ୍କ ପ୍ରଦାନ କରାଯାଇଛି।